ଗଛର କାଲି ପିଲା ଦିନ ବିଚରାର କିଛି ହସ ନାଇନ ହେ ପଙ୍କଜ ହେନ୍ତା କରୁଛି ତ ମାଙ୍କ ପତ ଛାଡ଼ିକରି କିଏ ଗଞ୍ଜେଇ ହେଲେ ଦେଶୀ ଗାବୁ ବିଚରା କେନ୍ତା ଦୁଃଖ ସହୁଛି ଦେଖ ତ ଯେ 3 ଦିନ ହେଲାନ କିଛି ନୁହେ ଖାଏତ ହେ ପଙ୍କଜର କାହାଳି ପିଇକରି ବହୁତ ବଡ଼ ଭୁଲ କଲି ରେ ପୁଆ ଚାରି ଦିଗ ମତେ ଅନ୍ଧାର ଅନ୍ଧାର ବାଗି ଲାଗୁଛେ ହଗି ଗଲା ମୁତା ନ ଲାଗବାର ମୁଠି ଗଲା ହଗା ନ ଲାଗବାର କେନ୍ତା କରସି ସେ ମରବା ତ ମତେ ଆମ ଘରକେ ନା ଆବୁ କହିଛେ କେନ୍ତା କରମି ବୋଲୁଛନ୍ ଆଉ କାଲି ତ ମୋର କନିଆ ବୋଲିକରି ଟୁକେଲ ଗୁଟେ ଧରି ପକେଇଥିଲି ଯାହା ଟୁକେଲ କେ ସରି ମାଗମି ଆଉ କାନ ଧରିକରି କହେମି ଆଇ ଲଭ ୟୁ ହଁ ଆଇ ଲଭ ୟୁ କହେମି କା ବୋଲୁ ବା ଇଟା ଦେଖଲୁ କାଁ କହିଲୁ ନା ନା କହ କାଁ କହିଲୁ କହ ଫାଷ୍ଟଟା ପୁରା ଭାଜି କରି ଖାଇ ନେମି ରେ ପୁରା ଗୋଟା ଗୋଟା ଖାଇବି ଏ ବାବା ହେତା ନିଶା ଛାଡ଼ି ଗଲା କେ କିଏ ଜାନେ ମତେ ତ ହେତାକେ ଭୂତ ଭୂତା ଧରିଛେ ଲେଖେ ଲାଗୁଛେ ଭାଇ ରହି ଯା ଆଜକା ଯେ କହିଲ ଭିନ ଅଟକାଇ ତାକେ ଭାଜି କରି ରହେମି ମତେ ଆଇଲେ ବି କହ ବୋଲୁଛେ ରହି ଯା ରେ କାଉ ସୁ ଆଣାଲେ କୋ ଖାଲି ଭାଙ୍ଗି ନେମି ତୋର ଫାଷ୍ଟଟା ଭାଜି କରି ରହେମି ଯେ ଆବା ପୁରା ଗୋଟା ଗୋଟା କାଟି ନେମି ଆଛ ଖାଲି ଦେଖେମି ମୁଇଁ କେନ୍ତା କହି ସରି ମାଗ୍ବି ବୋଲୁଛେ ବେଲେ ତୁଇ ମତେ ଆଇଲ ବି କହ ବୋଲୁଛୁ ଆଜ ଦିନ ତକ ମୋର କନିଆ କେ ଆଇଲ ବି ନୁହେଁ କହେ ଦେଲା ତୁଇ ଅଲଗା ପ୍ରଭାବ ଟୁ କେଳକେ ଆଇଲ ବି କହ ବୋଲୁଛୁ ଛୁଆ ବେଳେ ଥରେ ହେନ୍ତା ଭୁଲ କରିଥିଲି ଯେ ମତେ ପୁରା ବାନ୍ଧି କରି କିନ୍ଦ୍ରେ କିନ୍ଦ୍ରେ ପିଟିଥିଲେ ତାଙ୍କର ଘର ଲୋକେ ଆଉ ଫେର ଥରେ ହେନ୍ତା କର୍ମି ବେଲେ ମୋର କନିଆ ମତେ ବଞ୍ଚାବା ଶ୍ୱଶୁରର ପୁଅ ହଉ ହଉ କାଣା କରୁଛୁ କାଣା କହବା ଲାଗି ଚାହୁଁଛୁ ଯେ ସିଧା ସିଧା କହ ନହେଲେ ତୋର ସବ ଘିଚି କରି ତୋର ହାଲଟା ପୁରା ଥୋଇ ଦେମି ଏ ଯଦା ହେଟା ମୁଇଁ ଘୋଡା କରୁଛୁ ରେ କହି ନେଇ ଥିଲି ଗା ମାଫ କରି ଦେ କାଁ ବୋଇଲୁ ମାଫ କରି ଦେମି ତାଚେ ମୋର ବହୁର କସମ ଥରେ ମାଫ କରି ଦେ ଗା ମୁଇଁ ନୁ କେନ୍ତା ନା ପଲାବାର କହୁଛେ ପଲାର ଜୟ ଶ୍ରୀ ରାମ ମଙ୍ଗଳବାର ଦିନ ସାତଟା ନଗା ପିଟମି ପ୍ରଭୁ ଥରେ ମଚେଇ ଦିଅ ଖାଲି ଯେ ହନୁମାନ ପିସାଜ ବୁନ ମନ୍ତ୍ର କାଁ କାଁ ମନ୍ତ୍ର ଆଜି କିଛି ସନ୍ଧ୍ୟା ପାବାର ମୁଇଁ ଇହାଦେ ଉଲଟିଆ କେନ୍ତା ନର୍ଦା ନର୍ଦି ହଉଛନ୍ ନର୍ଦା ନର୍ଦି ନେ ହେବାର ହେମାନଙ୍କୁ ଆଉ ଜଣେ ଦୌଡ଼ୁଛେ ଏମିତି ଲାଗୁଛେ ପଜାରୁ କିଏ ନର୍ଦଉଛେ ମୁଇଁ ବି ହେଟା ଭାବୁଛେ ମତେ ଲାଗୁଛେ ଆମକୁ ବି ଦୌଡ଼ବାର କେ ଲାଗବା ପରେ